संपर्क संपर्क ହେଉଛି ଗୋଟିଏ ସୁନ୍ଦର ଶବ୍ଦ। ଖାଲି ଯେ ସୁନ୍ଦର ଶବ୍ଦ ନୁହେଁ, ସମ୍ପର୍କ ହେଉଛି ଭଲ ପାଇବା ବିଶ୍ୱାସର ପ୍ରତୀକ। ଯେଉଁଠି ମନ ସାଥେ ମନ, ପ୍ରାଣ ସାଥେ ପ୍ରାଣ, ଦୁଇଟି ଆତ୍ମା ସହ ଆତ୍ମାର ମିଳନ ହୋଇଯାଏ, ସେଇଠୁ ହିଁ ସୃଷ୍ଟି ହୋଇଥାଏ ସୁନ୍ଦର ସମ୍ପର୍କ। ସମ୍ପର୍କ ଯେ ଖାଲି ଦୁଇଟି ଦେହର ମିଳନକୁ ସମ୍ପର୍କ କୁହାଯାଏନି। ଯେଉଁଠି ଦୁଇଟି ଆତ୍ମାର ମିଳନ ହୋଇଥାଏ, ସେଇଠୁ ହିଁ ତାକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ମନେ ରଖନ୍ତୁ, ଯେଉଁଠି ପ୍ରକୃତ ଭଲ ପାଇବା ଅଛି ନା, ତମେ ଯେତେ ବି ନୀରବ ରୁହ, ତମ ନୀରବତାର କାରଣ ସେ ଲୋକ ବୁଝିପାରିବ। ଆଉ ଯେଉଁଠି ପ୍ରକୃତ ଭଲ ପାଇବା ନାହିଁ, ତ ତମେ ତମ ପ୍ରେମରେ କେତେ ବି ଚିଲେଇ କଥା କୁହ, କେତେ ବି ଚିତ୍କାର କରି କଥା କୁହ, ଶୁଣୁଥିବା ଲୋକକୁ କିଛି ବି ଫରକ ପଡ଼ିବନି। ସେଥିପାଇଁ ଯଦି ବିଶ୍ୱାସ ଭଲ ପାଇବାର ଯଦି ଅଛ ନା, ତାହେଲେ ଆଖି ବନ୍ଦ କରିକି ପ୍ରେମ କରନି। ପ୍ରଥମେ ଆଖିକୁ ଖୋଲି ଦିଅ, ତାକୁ ଚିହ୍ନ, ଜାଣ, ତାପରେ ଯାଇକି ଆଖି ବନ୍ଦ କରିକି ତାକୁ ବିଶ୍ୱାସ କର। ଆଉ ତମେ ଯଦି ପ୍ରଥମରୁ ଆଖିକୁ ବନ୍ଦ କରିଦେବ ନା, ତାହେଲେ ଯେଉଁ ଜିନିଷଟା ଜାଣିବା କଥା ସେ ଜିନିଷ ତମେ ଜାଣିପାରିବନି। ଜାଣନ୍ତୁ କିଛି କଥା, ମନେ ରଖନ୍ତୁ, ଯଦି ଗୋଟେ ଦଉଡ଼ି ଯେଉଁ ରସି ଯଦି ଧର କିଛି କାରଣରୁ କିଛି ୱିକନେସ୍ ଦୁର୍ବଳତାରୁ ଯଦି ସେ ଦଉଡ଼ି ମଝିରୁ ଛିଡ଼ିଗଲା ନା, ତ ତାକୁ ତମେ ମଝିରୁ କେତେ ଗଣ୍ଠି କର, ଯେତେ ବି ଗଣ୍ଠି କର, ସେଥିରେ ସେ ଆଗ ଭଳିଆ ଆଉ ମଜବୁତ ହେଇକି ରହିବନି। ତମେ ଯଦି ଚାହିଁବ, ଯଦି ସେଠିରେ ବସିକି ଦିନ ରାତି ବସିକି ସେଥିରେ ଗଣ୍ଠି କରିବ, ତାହେଲେ ତମ ସେ ଟାଇମ୍ ଗୁଡ଼ା ନଷ୍ଟ ହେବ, ଟାଇମ୍ ସହ ତମ ନିଜ ଜୀବନ ବି ବର୍ବାଦ ହେଇଯିବ। ତ ସେଇ ରସି ଭଳିଆ ଆମ ଜୀବନ। ଯଦି ଥରେ ଯଦି ଦୁଇ ଜଣ ଯାକ ମଝିରେ ଯଦି ଥରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ନା, ତ ଜୀବନ ବର୍ବାଦ ହେଇଯିବ। ସେ ସମ୍ପର୍କକୁ ଆଉ ଥରେ ଯୋଡ଼ିବା ପାଇଁ ଯେ ଯାଇଛି ତାକୁ ଯିବା ପାଇଁ। ଯଦି ତୁମ ୱିକନେସ୍ ପାଇଁ, ତୁମ ସିଚୁଏସନ୍ ପାଇଁ, ତୁମ ଖରାପ ଟାଇମ୍ ପାଇଁ ସେ ଯଦି ତୁମ ହାତ ଛାଡ଼ି ଦେଇଛି, ତାହେଲେ ଦରକାର ନାହିଁ ସେମିତି ସମ୍ପର୍କ। ଦରକାର ନାହିଁ ସେମିତି ଲୋକ ପାଇଁ ସୁନ୍ଦର ସମ୍ପର୍କର ନାଁ ଖରାପ କରିବା ପାଇଁ। ଯଦି ପ୍ରେମ କରୁଛ, ଯଦି ଭଲ ପାଉଛ, ତାହେଲେ ଗୋଟେ ବିଶ୍ୱାସର ସହ ତା ସହିତ ବାନ୍ଧି ହୁଅ। ଭଲ ପାଇବା, ଭରସା, ବିଶ୍ୱାସ, ଏସବୁ ସବୁ ଯେଉଁ ପ୍ରେମର ଯେଉଁ ଶବ୍ଦ, ଯେଉଁ ଆକର୍ଷିତ କଲାଭଳିଆ ଯେଉଁ ଶବ୍ଦ ନା, ଏସବୁ ଶବ୍ଦ ଏତେ ସାଧାରଣ ଶବ୍ଦ ନୁହଁ। କି ଶବ୍ଦ ସବୁ ଖେଳ ଘର ଶବ୍ଦ ନୁହଁ। ଯଦି ଭଲ ପାଉଛ, ଯଦି ବିଶ୍ୱାସ କରୁଛ, ତାହେଲେ ପୁରା ନିବିଡ଼ତାର ସହ ସମ୍ପର୍କକୁ ଆଗକୁ ନିଅ। ଅଧାରୁ ଛାଡ଼ିଦେବା ଜିନିଷକୁ ସମ୍ପର୍କ କୁହାଯାଏନି। ଆଉ ତୁମର ଏଇ ଛୋଟ ଛୋଟ ଭୁଲ ପାଇଁ ନା, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସୁନ୍ଦର ସମ୍ପର୍କ, ଏସବୁ ସୁନ୍ଦର ନାଁ ଗୁଡ଼ା ସବୁ ବଦନାମ ହେଇଯାଉଛି, ଖରାପ ହେଇଯାଉଛି ସବୁ। ଯଦି ଭଲ ପାଉଛ, ଭଲ ପାଇବାଟା ଖରାପ ନୁହଁ। ଯଦି ଭଲ ପାଉଛ, ତାହେଲେ ଭଲ ପାଅ, ଅନ୍ତରରୁ ଭଲ ପାଅ, ମନ ଦେଇକି ଭଲ ପାଅ। ଏମିତି ଖେଳ ଘର କରନି। କିଛି ଖରାପ ସମୟ ଆସିଲେ ସେଠି ଠିଆ ହୁଅ, ଲାଗିବ ଯେ ନା ମୁଁ ପ୍ରେମ କରୁଥିଲି, ମୋ ଖରାପ ସମୟରେ ସେ ମୋ ହାତରେ ହାତ ଦେଇଛି। ଏମିତି କରନି କି ଖରାପ ସମୟ ଆସିଲେ ହାତ, ସେ ଜିନିଷଟା ନୁହଁ। ପ୍ରେମର ପ୍ରକୃତ ଅର୍ଥ ସାଥ ଦେବା, ସମ୍ପର୍କର ପ୍ରକୃତ ଅର୍ଥ ବିଶ୍ୱାସ, ଭଲ ପାଇବା। ତ ସେ ଜିନିଷଟାକୁ ପ୍ରଥମେ ବୁଝ। ଯଦି କିଛି ସମ୍ପର୍କରେ ପାଦ ଦେବା ପାଇଁ ଚାହୁଁଛ, ତାହେଲେ ଆଖି ଖୋଲି ଦିଅ। ପ୍ରଥମେ କିଛି ଜିନିଷ ଜାଣ, ଛୋଟ ଛୁଆ ନୁହେଁ ତୁମେ। କିଛି ଜିନିଷ ଜାଣ, ତାପରେ ଯାଇକି ସେ ସୁନ୍ଦର ପ୍ରେମ ଭିତରକୁ ପଶ। ନହେଲେ ଜୀବନ ସାରା ଯଦି ଏଇ ଜିନିଷ ଯଦି ଆଜି ନ ଜାଣିବ, ତ ପଛରେ ଆଉ ସମୟ ନଥିବ ତୁମକୁ ଜାଣିବା ପାଇଁ। ସେଥିପାଇଁ ମୁଁ କହୁଛି, ଜିନିଷ ଗୁଡ଼ାକୁ ଆଗ ଜାଣ, ଆଗ ଚିହ୍ନ। ଆଖି ଖୋଲିକି ପ୍ରଥମେ ପ୍ରେମ କର। ଆଖି ବନ୍ଦ କରିକି ବିଶ୍ୱାସ କରିକି ସେ ସମ୍ପର୍କରେ ବାନ୍ଧି ହୁଅ। ଥରେ ଯଦି ବାନ୍ଧି ହେଇଯିବ, ମୁକୁଳିବା ବହୁତ କଷ୍ଟ। ଆଉ ଯଦି କିଛି ନ ଜାଣିକି ସେ କାଦୁଅରେ ଗୋଡ଼ ପଶିଗଲା ନା, ଧୋଇବା ବହୁତ ମୁସ୍କିଲ। ମୁଁ ତମର ଶତ୍ରୁ ନୁହଁ କି ତୁମକୁ ଭୁଲ ଜିନିଷ କହିବ। ଯଦି କିଛି ଜିନିଷ କରିବା ପାଇଁ ଚାହୁଁଛ, ତାହେଲେ ଛୋଟ ଛୁଆ ନୁହେଁ ତୁମେ। ପ୍ରଥମେ ବୁଝ ତାକୁ, ଜାଣ ତାକୁ, ତାପରେ ଯାଇକି ସେ ଭିତରକୁ ଯାଅ। ନହେଲେ ଆଜି ମୁଁ ଯେମିତି ଜାଣ ତାକୁ ପ୍ରଥମେ, ତାପରେ ଯାଇକି ସେ ଭିତରକୁ ଯାଅ। ଯଦି ତୁମ ସମ୍ପର୍କ, ତୁମ ଭଲ ପାଇବା, ତୁମ ଦୁର୍ବଳତା ଦେଖିକି ତୁମ ପାଖରୁ ଯାଇଛି ଭାରି ନା,
କିଛି କଥା ନାହିଁ। ଯେଉଁ ସମ୍ପର୍କ ତୁମ ଦୁର୍ବଳତା ଦେଖି ଯାଇଛି ତାହେଲେ ତାକୁ ତା ବାଟରେ ଯିବା ପାଇଁ ଦିଅ। ସେ ଅତୀତକୁ ଆଉ ଝୁରି ହୁଅନି, ନହେଲେ ସେ ଅତୀତ ସାଙ୍ଗରେ ତମ ବର୍ତ୍ତମାନ ଖରାପ ହେଇଯିବ। ଆଉ ଏଇ ବର୍ତ୍ତମାନ ପାଇଁ ତୁମ ଯେଉଁ ଆସୁଛି ଯେଉଁ ଫ୍ୟୁଚର୍ଟା ନା, ସିଏ ବି ଖରାପ ହେଇଯିବ। ଏ ଦୁନିଆଠୁ ବାପା ମାଆଙ୍କଠୁ ଭଳି ସମ୍ପର୍କ ଏ ଦୁନିଆରେ ଆଉ କିଛି ନାହିଁ। ସେଇମାନେ ହିଁ ଆମ ପାଇଁ ସେମାନେ ହିଁ ମିଠା ମିଠା ସମ୍ପର୍କ। ତ ମୁଁ କହୁଛି, ଯଦି ସମ୍ପର୍କରେ ଅଛ ତାହେଲେ ଲାଗି ରୁହ ସେଇ ମିଠା ସମ୍ପର୍କକୁ ଆଗକୁ ନେବା ପାଇଁ। ଯଦି ସେ ସମ୍ପର୍କ ତୁମ ଦୁର୍ବଳତାକୁ ଦେଖିକି ଛାଡ଼ି ଦେଇଛି ତାହେଲେ ଯିବା ପାଇଁ ଦିଅ ତାକୁ। ସେମିତି ସେ ସମ୍ପର୍କ ତୁମ ପାଖରେ କେବେ ବି ନଥିଲା, ତୁମ ଦୁର୍ବଳତା ଦେଖି ଯିଏ ତୁମକୁ ଛାଡ଼ି ଦେଇଛି, ସେମିତି ସମ୍ପର୍କକୁ ଦରକାର ନାହିଁ, କିଛି ବି ଦରକାର ନାହିଁ। ସେ ସମ୍ପର୍କ ଆଉ ଥରେ ଆସିବା, ଫେରି ଆସିବା, ଛାଡ଼ି ଦିଅ ତାକୁ, ମନରୁ କାଢ଼ି ଦିଅ ତାକୁ। ଆଉ ଥରେ ହସି ଉଠ, ଆଉ ଥରେ ଖେଳି ଉଠ, ଆଉ ଥରେ ନାଚି ଉଠ। ଦୁନିଆ ବହୁତ ସୁନ୍ଦର। ତମେ ଯେମିତି କରିବ ତମେ ସେମିତି ପାଇବ। ତାକୁ ଝୁରି ହେବ, ନିଜ କଷ୍ଟ ପାଇବ, ନିଜ ମନ ଭାଙ୍ଗିଯିବ। ଆଉ ଭଙ୍ଗା ମନରେ ବଞ୍ଚିବା ନା ବହୁତ କଷ୍ଟ। ମିଛ ସମ୍ପର୍କଠୁ ସବୁବେଳେ ଦୂରରେ ରୁହ। ମିଛ ସମ୍ପର୍କ ଗୋଟେ ମରିଚିକା, ତା ପଛରେ ଧାଇଁବ, ତୁମ ଜୀବନ ବର୍ବାଦ ହେବ। ଯଦି ହାରି ଯାଇଛ ଆଉ ଥରେ ଉଠ, ଆଉ ଗୋଟେ ନୂଆ ସକାଳ ତୁମକୁ ଅପେକ୍ଷା କରିଛି। ଆଜିର ରାତି ଏଇଠି ଖତମ କରିଦିଅ। ଗୋଟେ ନୂଆ ସକାଳକୁ ଆପଣେଇକି ଆଉ ଥରେ ନୂଆ କରି ନିଜ ଜୀବନକୁ ଆରମ୍ଭ କର। ଆଉ ଯଦି ଗୋଟେ ମିଠା ସମ୍ପର୍କରେ ଅଛ ତାହେଲେ ସେମିତି ବାନ୍ଧି ହେଇକି ରୁହ। ପ୍ରେମ କରିବାଟା ପାପ ନୁହଁ। ସମ୍ପର୍କ ସବୁବେଳେ ସମ୍ପର୍କ ଭଳିଆ ରଖ। ସେଥିରେ କିଛି ଏମିତି ଦୁଇ ଜଣଙ୍କ ଭିତରେ ତୃତୀୟ ମଣିଷକୁ ଆଣନି ଯେଉଁଥିରେ ସମ୍ପର୍କଟି ଖରାପ ହେଇଯିବ, ଭାଙ୍ଗିଯିବଟି ସେ ସମ୍ପର୍କଟି। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଯଦି ଖରାପ ଲାଗିଛି, ସବୁଦିନ ଭଳିଆ ମୁଁ ଆଜି ବି କହୁଛି, ମୋତେ କ୍ଷମା କରିଦେବେ। ଏସବୁ ମୋ ସାଥିରେ ହେଇଛି, ମୋ ସହିତ ହେଇଛି। ସେଥିପାଇଁ ମୁଁ ଭାବିଲି ଯେ କିଛିଟା କଥା ଆପଣଙ୍କ ପାଖରେ ସେୟାର କରିଦେବି, ମୋତେ ଭଲ ଲାଗିବ, ମୋତେ ଖୁସି ଲାଗିବ। ରହୁଛି, ନମସ୍କାର, ଟାଟା।